ଫଳରେ ବିଭିନ୍ନ ଦାବିକୁ ନେଇ ସମସ୍ତ ଶ୍ରମିକମାନେ ଅସହଯୋଗ କରିବା ସହିତ କାର୍ଯ୍ୟ ବନ୍ଦ କରି କାରଖାନାକୁ ଅଚଳ କରିଦେଇଥିବା ଦେଖିବାକୁ ମିଳିଛି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶ୍ରମିକମାନେ ଆନ୍ଦୋଳନ କରି ଅଡ଼ି ବସିଥିବା ବେଳେ ହକ୍ ପାଇଁ ଆତ୍ମାହୁତି ଦେବାକୁ ପ୍ରସ୍ତୁତ ବୋଲି ପ୍ରତିକ୍ରିୟା ରଖିଥିବା ଦେଖିବାକୁ ମିଳିଛି ତେବେ ଶ୍ରମିକମାନଙ୍କ ନାର୍ଯ୍ୟ ଦାବି ପୂରଣ ଦିଗରେ ଓସିଏଲ୍ କର୍ତ୍ତୃପକ୍ଷ କି ପ୍ରକାରର ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ ଦେଖିବାକୁ ବାକି ରହିଛି